ଦେଖନ୍ତୁ, ରାତି ଯାକ ତ ଶୋଇ ପାରୁନି ଠିକ ସେ, ସେଥିଯୋଗୁଁ ମୋର ହେଡେକ୍ ବି ହଉଛି, ବାନ୍ତି ଆସିବାର ଲାଗୁଛି, ଦେନ୍ ପେଟ ବି ମୋର ମାନେ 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 ଗୋଲମାଲ ଟାଇପ୍ର ଫିଲ୍ ହଉଛି। ଯେହେତୁ ମଶା ବି ଚୋବାଚୋବି କରୁଛି, ମୁଁ ଦେଖୁଛନ୍ତି ସକାଳରୁ 2ଟା 3ଟା ବେଳକୁ ଯାଇ ମୁଁ ଥାଉଛି, ଏକିନ୍ ଫ୍ରେଶ୍ ହେଉଛି, ଫ୍ରେଶ୍ ହେଇକି ଶୋଇବା ତ ଟାଇମ୍ ମିଳୁନି ଟୋଟାଲି, ସେଥିଯୋଗୁଁ ମୋତେ ଦେହଟା ମୋର ପୁରା ଅସୁସ୍ଥ ଫିଲ୍ ହେଉଛି। କ'ଣ କହିଲେ? ଦେଖନ୍ତୁ, ସେ ଯାହା ବି ଜବାବ ଦେଲେ ବି ତାର ଯୋଉ DNA ଟେଷ୍ଟର ଯୋଉ ପଜିଟିଭ ଆସିଛି, ସେଇଟା ତ ବାପାର ପରିଚୟଟା ଚେଞ୍ଜ ହେଇପାରିବନି। ଯେତେ ମିଛ କହୁ ସତ କହୁ କି ପାଷ୍ଟର ମାନେ ଆମର ଯୋଉ ଲଭ୍ ରିଲେସନ୍ ହଉ, ରଙ୍ଗ କହୁ କି ତା କାହାର ଦବାବରେ ଆସିକି ଏ ଜିନିଷ କହୁ, ମୋତେ କିଛି ଫର୍କ ପଡ଼ୁନି। ବିକଜ୍ ମୁଁ ଏବେ ଗୋଟେ ଷ୍ଟେଟସ୍ ପାଇଁ ବସିଛି, ୱାଇଫ୍ର ଷ୍ଟେଟସ୍ ପାଇଁ, ମୋ ପୁଅର ଗୋଟେ ଷ୍ଟେଟସ୍ ପାଇଁ ବସିଛି, ଫାଦର୍ର ଷ୍ଟେଟସ୍ ପାଇଁ। ଯେହେତୁ ଗୋଟେ ଦେଖନ୍ତୁ, ସେ ଗୋଟେ ରେପ୍ କେସ୍ରେ ଗଲା, ରେପ୍ କେସ୍ରେ ମୁଁ ତ ତାକୁ ପଠେଇ ନଥିଲି, ତା ମାଆ ନିଜେ କହିଲା କି 2 ଦିନରେ ମୁଁ ତାକୁ ବାହାର କରିଦେବି, ଯା ତୁ ନିଜେ ଯା ଆଲେଇ କହିଲା। ସେ ଜିନିଷଟା କାହିଁକି କହୁନି ଯେ ମୋ ମାଆ କହିଲା, ବାପା କହିଲା, ଆଉ ତୁ ଭୁଲ କାମ କରୁଛୁ ତ କରୁଛୁ, ସେ ଭିତରକୁ ଯା, ମୁଁ ଆମେ 2 ଦିନରେ ଆମର ଯାହା ପଇସା ଅଛି, ଘର ଫର ସବୁ ବିକା ବିକି କରିକି ତତେ ବାହାରକୁ କାଢ଼ିଦେବୁ। ସେଇ ଜିନିଷଟା ସିଏ କହିଲା କି ଦୀପିକା ମୋତେ ମନା କଲା, ଫିର୍ ବି ମୁଁ ତାକୁ କହିଲି କି ବାହା ହେଲି କି, ସେତେବେଳେ ସେ ଜିନିଷଟା ହେଲାନି। ତା ମାଆ କହିଲା ଚୁପ୍, ତୁ କ'ଣ ତାକୁ ଜୁଆର ମୁଣ୍ଡିଆ ମାରୁଛୁ, ତୁ ଏସବୁ କରିବା ଦରକାର, ମୁଁ ଅଛି ତୋ ବ୍ୟାକ୍ରେ ହେଲେ କହିକି ତାକୁ ପଠେଇଦେଲେ। ସେ ଜିନିଷଟା କାହିଁକି ଆଗକୁ ଆଣିକି କହୁନି? ଆଉ ଗୋଟେ କଥା, ପଇସା ପତ୍ର ଆପଣ ଜାଣିଥିବେ ମୁଁ ଇନକମ୍ କରୁଥିଲି, ତାକୁ କାହିଁ ପଚାର? ସିଏ ତ କହୁଛି କି ସିଏ BTECH କରୁଥିଲା ହେଲିକି, ସିଏ ତ କହିନି କି କେଉଁ ଜାଗାରେ କି ମୁଁ ଇନକମ୍ କରୁଥିଲି ହେଲିକି। ତ ଆପଣ ଏଇଠୁ ଜାଣିପାରିବେ କାହା ପଇସାରେ କିଏ ନଉଥିଲା, ଆଉ କିଏ କାହା ସାଙ୍ଗରେ ଯାଉଥିଲା, ଆଉ କାହାକୁ ବୁଲିବାକୁ ବହୁତ ଇଚ୍ଛା ଥିଲା, ଆଉ କୋଉ ମାନେ ମାର୍କେଟିଂ ସୋର୍ସରେ ଗୋଟେ ନାଁଟି ପକେଇକି କାହା ସାଙ୍ଗରେ କୁଆଡ଼େ ବୁଲୁଥିଲା, ଦେନ୍ ତା ମାଆ ବାପାକୁ ସିଏ କୋଉ ଟାଇପ୍ର କଥା କହିକି ମୋ ସାଙ୍ଗରେ ଯାଉଥିଲା, ମୋତେ କୋଉ ଟାଇପ୍ର ଫୋର୍ସ କରିକି ମୋତେ ଧରିକି ଯାଉଥିଲା, ଏ ଜିନିଷର ସବୁର ତଦନ୍ତ କରାଯାଉ। ଆଉ ଆପଣ କହୁଛନ୍ତି ସିଏ କହୁଛି ସିଏ କିଛି ଜାଣୁନି, କ'ଣ ଜାଣିନି? ସେ BTECH କରୁଛି, ସେ କ'ଣ 9th ନା 10th ନା ତାକୁ କ'ଣ ମାନେ ଛୋଟ ଛୁଆ ହେଇଛି ଯେ ଏ ଜିନିଷ କରିଛି, ତ ଅବଭିୟସ୍ଲି ଗୋଟେ ପିଲାର ମ୍ୟାଚୁରିଟି ଥିବ କି କେଉଁଟା ରାଇଟ୍ କେଉଁଟା ରଙ୍ଗ। ତାପରେ ମାଆ ଗୋଟେ ଅଛନ୍ତି, ଯେହେତୁ ମୁଁ ବି ଗୋଟେ ମାଆ, ମୁଁ ମୋ ଛୁଆଟାକୁ ଗୋଟେ ରଙ୍ଗ ଜିନିଷ ଯେତେବେଳେ କରିବାକୁ ମୁଁ ଦେଖୁଛି, ତାକୁ ଠିକ୍ ରାସ୍ତାକୁ ଆଣିବାକୁ ମୁଁ ଟ୍ରାଏ କରି, ନା କି ମୁଁ ତାକୁ କହିବି ଯା ତୁ ଏନ୍ଜୟ କରେ, ଆମର ତ ପଇସା ପତ୍ର ଅଛି, ଆଉ ଯିଏ ମୋ ଦୁଆରକୁ ଆସିବ ତାକୁ କମ୍ପ୍ରମାଇଜ୍ କରିକି ପଇସା ଦେଇକି କିଣିଦେବା। ତାଙ୍କେ ଏଇ ଜିନିଷ କରୁଛନ୍ତି, ଏଇ ଜିନିଷ ଆମେ ତ ବେଶିଆ ନାହିଁ ଭାଇ, ଯେଉଁଟା କି ସିଏ ଆମକୁ ବେଶିଆ ରୂପରେ ଗୋଟେ ନେଇଯାଇଛି ବୋଧେ, ଆମେ ତ ବେଶିଆ ନେଇଛି, ଆମେ ପଇସା ପତ୍ର ନେଇକି କିଛି ବି କରିଦେବୁ। ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ, ମୁଁ ଆପଣଙ୍କୁ ମୁଁ କହୁଛି କି ଛୋଟ ଆମେ ଯେହେତୁ ଗୋଟେ ମିଡିଲ୍ କ୍ଲାସ୍କୁ ଫ୍ୟାମିଲିକୁ ବିଲଙ୍ଗ୍ କରୁଥିଲୁ, ମୁଁ ନିଜେ ଚାହୁଁଥିଲି କି ନିଜ ଖର୍ଚ୍ଚ ନିଜେ କେମିତି ବାହାର କରେ, ନିଜେ କେମିତି କ'ଣ କରିବି, ସବୁବେଳେ ତ ମାଆ ବାପା ରହିବେନି କି ମୁଁ ପ୍ରେସରାଇଜ୍ କରିପାରେନି, ସେଥିଯୋଗୁଁ ମୁଁ ନିଜେ ଗୋଟେ ଦୋକାନ ଖୋଲିଥିଲି, ମୁଁ ନିଜେ କିଛି କରିବାକୁ ଚାହୁଁଥିଲି। ଇଏ ମୋ ଲାଇଫ୍ ସ୍ପଏଲ୍ କରିଛି, ଏକୁ MBA, ତା ମାଆ ଆପଣଙ୍କୁ ଶୁଣିଥିବେ ବାଇଟ୍ସରେ ବି ସିଏ MBA ଷ୍ଟୁଡେଣ୍ଟ ଲେଖି କହୁଥିଲି, କ୍ୟାରିୟର ବର୍ବାଦ କରିଦେଉଥିଲି। ଆଉ MBA ଷ୍ଟୁଡେଣ୍ଟ BTECH, ଆପଣ 2ଟା ଜିନିଷ ଡିଫରେଣ୍ଟ ଡିଫରେଣ୍ଟ ଦେଖନ୍ତୁ, କିଏ କାହାର ମାନେ ମାଆ ବାପାକୁ ମୁଁ ହଇରାଣ କରୁଛି ନା, ମୋତେ ମାଆ ବାପା ଏଇଠି ମୁଁ ବସିଛି ଯେ ସେ ପାଲ ଫାଲ ଛିଣ୍ଡେଇକି ଚିରିକି ଦେନ୍ ମୋ ପାଖରୁ କୁକୁର ଫୁକୁର ନେଇଛନ୍ତି। କୁକୁର କେଉଁଠୁ ଆସିଲା? କୁକୁର ଆଗରୁ କାହିଁ ରଖିନଥିଲେ? 18,000 କୁକୁର ଗିଫ୍ଟ ନେଇଛ, ସେ କଥା କାହିଁ କହୁନି କି କାହା ପାଖରୁ ନେଇଥିଲା କ'ଣ କରିଥିଲେ? ଆଉ ଦେଖନ୍ତୁ ଆପଣ କି 18,000 କୁକୁର ନେଇକି ଖାଇବା ପିଇବାକୁ ମୋର ଦୋକାନରୁ ହିଁ ଖାଇବା ପିଇବା ନେଲ୍ କଟର ଏସବୁ ଶାମ୍ପୁ ଆଗରୁ କହି କହି ଆସିଛି, ଏ ଜିନିଷ କରୁଥିଲେ ଆପଣ। ଦେଖନ୍ତୁ କି ଆପଣ ମିଡ଼ିଆ ଲୋକମାନେ ଯେତେବେଳେ କ୍ୱେଶ୍ଚିନ୍ କରୁଛନ୍ତି କି ମୋତେ ବାଇଟ୍ସ ପଚାରୁଛନ୍ତି, ସେଇ ଟାଇମ୍ରେ ବି ଆଙ୍କ ଆଣି ଜୋର ଜୋର ସାଉଣ୍ଡରେ ଗୀତ ଲଗେଇକି ଗୋଟେ ମଜ ମସ୍ତି ମାନେ କରୁଛନ୍ତି। ଏବେ ତାପରେ ବି ଗୋଟେ ଛୋଟ ଛୁଆଟାର 2 ଦିନ ତଳେ ତା'ର ଦେହ ଖରାପ ଅଛି, ସେଦିନ ଗୀତ ଲଗେଇଥିଲେ ଦେଖୋ ଦେଖୋ,
शाहरुख खान रो गीत लगे कि ताली बजे कि ये जो ठीक करूना जोटा अच्छी तो मो छुआ रो अवस्था भी टिके टिके आस्ते आस्ते ठीक है गला बट मो मा रो भी देह ठीक नहीं मोर भी देह ठीक नहीं मो भौणी रो भी देह ठीक नहीं सेति लागी हमें कोर्ट रो भी टाइम मागिथिलु 25 तारीख रे हमें हाजिर हबु बोले कि आ देखो तो जेते पजंत मते न्याय मिलिनी आ सी चूर तो आपन देखते को टाइप रो मते धोखा दउची जेतु गोटे काल सकाळ को मोर हस्बैंड हबो कि कोन हबो बट ए दिन से जो कहूची कल सकाळ तो डीएनए डा पॉजिटिव पळे आसी राय देबे से टाइम रे सी कोन आंसर।